ମେଳି ବାନ୍ଧିଲେ ପିପିଲି ମୋହରି ଓ ଷ୍ଟାମ୍ପ ଭେଣ୍ଡର। ପିପିଲି ସବ୍ ରେଜିଷ୍ଟ୍ରାରଙ୍କ ମନମାଖି କାର୍ଯ୍ୟକଳାପକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସରକାରୀଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ। 10 ଦଫା ଦାବି କରି 5 ଦିନ ମଧ୍ୟରେ ସମାଧାନ କରିବା ପାଇଁ ସରକାରୀଙ୍କୁ ଦେଲେ ଦାବିପତ୍ର। ବିଶେଷ କରି ପିପିଲି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନଥିବା କାରଣରୁ ରେଜିଷ୍ଟ୍ରେସନ କାର୍ଯ୍ୟରେ ବାଧା ଉପୁଜିବା, ତା ସହିତ ସରକାରଙ୍କ ରେଭିନ୍ୟୁ ଆଦାୟ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ କରିବା ସହିତ ସବ୍ ରେଜିଷ୍ଟ୍ରାରଙ୍କ ମନମାନି ପାଇଁ ରେଜିଷ୍ଟର ବନ୍ଦ ହେଉଥିବା, ଦଲିଲ ରେଜିଷ୍ଟର ଉକ୍ତ ହେବାର 3 ଦିନ ମଧ୍ୟରେ ମିଳିବା ନିୟମ ରହିଥିବା ବେଳେ 10ରୁ 15 ଦିନ ଲାଗିବା, ଲିଙ୍କ ନଥିବା ଆଳରେ ଜନସାଧାରଣଙ୍କୁ ହଇରାଣ କରିବା, ଜେନେରେଟର ଥାଇ ବିଜୁଳି କାଟ ସମୟରେ ଏହାକୁ ବ୍ୟବହାର ନ କରିବା, ରେଭିନ୍ୟୁ ଆଦାୟରେ ପିପିଲି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଏକ ନମ୍ବର ଥିବାବେଳେ ଜନସାଧାରଣଙ୍କ ବସିବା ନିମନ୍ତେ ସ୍ଥାୟୀ ଗୃହ, ପାନୀୟ ଜଳ, ଶୌଚାଳୟ ଆଦିର ସୁବ୍ୟବସ୍ଥା ନଥିବା ବେଳେ ମହିଳାମାନେ ଶୌଚାଳୟ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଏବଂ କାର୍ଯ୍ୟାଳୟ ପଛପାର୍ଶ୍ୱରେ ସରକାରୀ ଜାଗାକୁ ଜବରଦଖଲ ପ୍ରତି ଦୃଷ୍ଟି ନ ଦେବା, ରେକର୍ଡ ରୁମ୍ରେ ଥିବା କାଗଜପତ୍ର ସୁରକ୍ଷିତ ନଥିବା, କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ନୂତନ ଗୃହ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ ସେ ନେଇ କାହା ପାଖରେ ସୂଚନା ନଥିବା କଥାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉପସ୍ଥାପନ କରି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଆସନ୍ତା 5 ଦିନ ମଧ୍ୟରେ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ ଉପନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ମୋହରିଆ ଷ୍ଟାମ୍ପ ଭେଣ୍ଡର ସାମ୍ବାଦିକ ସମ୍ମିଳନୀରେ ଦାବି ଉପସ୍ଥାପନା କରିଛନ୍ତି। ପିପିଲିରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଉପନିବନ୍ଧ କାର୍ଯ୍ୟାଳୟ ମୋହରିଆ ସଂଘ ସଭାପତି ପ୍ରତାପ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ କୁମାର ଦାସ, ଉପଦେଷ୍ଟା ବିଷ୍ଣୁ ପ୍ରସାଦ ଦାସ, ଆଇନଜୀବୀ ଅନୁପ ପରିଡ଼ା, ନାରାୟଣ ବରାଳ, ରଣଜିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପିପିଲି ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ସମସ୍ୟାର ସମାଧାନ କରିବା ପାଇଁ ଦାବି ରଖିଥିଲେ। Bureau report, Odisha update news. ଆମର ପିପିଲି ସବରେଜିଷ୍ଟ୍ରାର ଅଫିସରେ ସ୍ଥାୟୀ ସବରେଜିଷ୍ଟ୍ରାର ନଥିବାରୁ ଆଡ଼ିସନାଲ୍ ତହସିଲଦାର ଚାର୍ଜରେ ଅଛନ୍ତି, ଯାହାଫଳରେ ସେ ତାଙ୍କ ମନମୁଖୀ ଭାବରେ ଯାହାକୁ ଯେଉଁ ଦଲିଲ ସେ କହନ୍ତି ହେବ ହେବ, ସେ ଯାହାକୁ କହିବେ ନାହିଁ ହେବନି, ସେ ହେବନି। ଆଜିକି 20 ଦିନ ହେଲା ସବରେଜିଷ୍ଟ୍ରାର ଅଫିସ ଟୋଟାଲ ବନ୍ଦ ଅଛି, କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଯେଉଁ ଅଫିସ କି ପୁରୀ ଜିଲ୍ଲାରେ ଏକ ନମ୍ବର ସିଟ୍ ନେଇଛି, ଷ୍ଟାମ୍ପ କଲେକ୍ସନ୍, ଫିସ୍ କଲେକ୍ସନ୍, document ସବୁଥିରେ ପୁରୀ ଜିଲ୍ଲାରେ ଏକ ନମ୍ବର ହେଉଛି ପିପିଲି ସବରେଜିଷ୍ଟ୍ରାର ଅଫିସ। ଆଜି ବି ନୁହଁ, ଇଏ ଦୀର୍ଘ ବ୍ରିଟିଶ ଅମଳରୁ ବି ପିପିଲି ସବରେଜିଷ୍ଟ୍ରାର ଅଫିସ ଏକ ନମ୍ବରରେ ଥିଲା, ଆଜି ବି ଏକ ନମ୍ବରରେ ଅଛି। କିନ୍ତୁ ତାକୁ ଇଏ ତହସିଲଦାର ଚାର୍ଜରେ ରହିବା ପରେ ଟୋଟାଲ ଅଫିସ 20 ଦିନ ହେଲା ବନ୍ଦ ଅଛି, ଯାହାଫଳରେ ପବ୍ଲିକ ହଇରାଣ ହେଉଛନ୍ତି। ଲୋକ ଆସିକି ତାଙ୍କର କାମ ହୋଇପାରୁନି, ଫେରୁଛନ୍ତି। ଲୋକ ହଇରାଣ ହେଉଛନ୍ତି, ଷ୍ଟାମ୍ପ ଭେଣ୍ଡର ହଇରାଣ ହେଉଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି। କିନ୍ତୁ ସରକାର ତାକୁ ବୁଝିବା ପାଇଁ ଆମେ ସରକାରଙ୍କ ପାଇଁ ଦାବି କରୁଛୁ। ଗୋଟେ ଇଲେକ୍ଟ୍ରିକ ଇଲେକ୍ଟ୍ରି ତ ବାରମ୍ବାର ଖରାପ ହେଉଛି। ବାରମ୍ବାର ଖରାପ ହେଲେ ବି ଆମର ସରକାରଙ୍କ ତରଫରୁ ଅଛି, ସେମାନେ ଜେନେରେଟର ଲଗାଇକିରି କାମ କରିପାରିବେ। କିନ୍ତୁ ସେ ଜେନେରେଟର ଲଗାଉନାହାନ୍ତି। ପାର୍ଟି କହୁନ୍ତି ବା ମୋର କହୁଛନ୍ତି, ପଇସା ଦିଅ, ତେଲ ଆସିବ, ତେଲ ଆଇଲେ ତମର କାମ ହେବ। ନହେଲେ ଆମେ କ'ଣ କରିବୁ? ଲାଇନ୍ ତ କଟିଗଲା, ଆମେ କ'ଣ କରିବୁ? ସେ କାମ ବି ସେ କରୁନାହାନ୍ତି। ଆମ ଉପରେ ଡିମାଣ୍ଡ କରୁଛନ୍ତି, ଆମେ ଟଙ୍କା 500 କି 1000 ଦେଲେ, ତେଲ ଆଇଲେ, ତେଲ ପଡ଼ିଲେ ଜେନେରେଟର ଚାଲିବ। ତ ସରକାରୀ ନିୟମ ଗୋଟେ କାର୍ଯ୍ୟ ହେଉଛି। ବର୍ତ୍ତମାନ ଉପନିବନ୍ଧକ କାର୍ଯ୍ୟାଳୟ ଏକ ପ୍ରକାର ଅଚଳ ହୋଇଯାଇଛି। ତେଣୁ ତାକୁ କାର୍ଯ୍ୟକ୍ଷମ କରିବା ଉଦ୍ଦେଶ୍ୟରେ ଆମର ଏ ପ୍ରେସମିଟ୍ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନର ମୁହଁ ମାନେ ମୁଖ ଖୋଲିବାକୁ ଚାହୁଁଛୁ ଏବଂ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଠି ନାହିଁ ନଥିବା ସମସ୍ୟାକୁ ଆଳ କରି ଅଧିକାରୀ ଜଣକ ଜନସାଧାରଣଙ୍କୁ ହଇରାଣ କରିବାରେ ବ୍ୟସ୍ତ ଏବଂ ତା ସହିତ ମୋହର ସଂଘ, ଷ୍ଟାମ୍ପ ଭେଣ୍ଡର ସଂଘ, ଆଇନଜୀବୀମାନେ ସମସ୍ତେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ବାବଦରେ ଆମେ 10 ଦଫା ଦାବି ସମ୍ବଳିତ ଗୋଟେ ଇସ୍ତାହାର ଜାରି କରିଛୁ ଏବଂ ତାହା ଜିଲ୍ଲା ପ୍ରଶାସନକୁ ଦିଆଯିବ, ରାଜ୍ୟ ପ୍ରଶାସନ ସମସ୍ତଙ୍କୁ ଦିଆଯିବ। ତେଣୁ ଆମେ ସେଇ ଯେଉଁ 10 ଦଫା ଦାବି ସମ୍ବଳିତ ପତ୍ର ଆମେ ଦେଇଛୁ, ତାହା ଉପରେ ଯଦି 7 ଦିନ, 5 ଦିନ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ତା'ର ସୁଫଳ ବା ସୁଚାରୁ ରୂପେ ନ କରାଯାଏ, ତାହେଲେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଗଣତନ୍ତ୍ରକୁ ସମ୍ମାନ କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାର କାର୍ଯ୍ୟକ୍ରମକୁ ଆସିବୁ। କ'ଣ କ'ଣ ମୁଖ୍ୟତଃ ସମସ୍ୟା ଦେଖାଯାଉଛି? ଏକରେ ଏଠି ଗୋଟେ ସ୍ଥାୟୀ ସବରେଜିଷ୍ଟ୍ରାର ନିଯୁକ୍ତି ଦରକାର। ଦୁଇରେ ଏଠି ମହିଳାମାନେ, ଛୋଟ ଛୋଟ ପିଲାମାନେ ରେଜିଷ୍ଟ୍ରି କାର୍ଯ୍ୟକ୍ରମରେ ଆସୁଛନ୍ତି, ତାଙ୍କର ରହିବା ପାଇଁ ବା ଆଶ୍ରୟ ନେବା ପାଇଁ ବା ତାଙ୍କର ୱାନ୍ ପାସ୍ ବା ଏସବୁ ଜିନିଷ ଯିବା ପାଇଁ ଏକ ବ୍ୟବସ୍ଥା ରହିବା ଦରକାର ଏବଂ ବୟସ୍କ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ବି ସେଇ ବ୍ୟବସ୍ଥା ରହିବା ଦରକାର। ଦୁଇରେ ଏଠି କାର୍ଯ୍ୟାଳୟରେ ଲାଇନ୍ କଟିଗଲେ ଜେନେରେଟର ଚଲେଇବା ପାଇଁ ଜନସାଧାରଣଙ୍କୁ ଏବଂ ଓକିଲ ମୋହରଙ୍କୁ କର୍ମଚାରୀମାନେ ବାଧ୍ୟ କରୁଛନ୍ତି ତେଲ ପକାଇବା ପାଇଁ। ତିନିରେ ସେଠି ଗୋଟେ ପୁରୁଣା ରେକର୍ଡ଼ ରୁମ୍ ରହିଛି ଶହ ଶହ ବର୍ଷର। ତେଣୁ ସେଠି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବହୁତ ପୁରୁଣା ରେକର୍ଡ଼ ଗଚ୍ଛିତ ରହିଛି। ସେଇ ରୁମ୍ରେ ପାଣି ଗଳୁଛି। ତେଣୁ ସେ ଘରର ପୁନରୁଦ୍ଧାର ପାଇଁ ଆମେ ଦାବି ରଖିଛୁ। ଏବଂ ସେ କାର୍ଯ୍ୟାଳୟ ପରିସରରେ କିଛି ଅସାମାଜିକ ଲୋକ ଘର କରିଦେଇଛନ୍ତି, ରହିଛନ୍ତି। ତେଣୁ ତାଙ୍କୁ ବି ସେଠୁ ହଟାଯିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ଆମେ ଦାବି କରିଛୁ। ଏବଂ ଇଣ୍ଟରନେଟ୍ ସେବାକୁ ଆଳରେ ଅନେକ ସମୟରେ ଅଫିସ କି ବାତିଲ କରିଦେଉଛନ୍ତି। ତେଣୁ ତା କୁ କେମିତି ସୁଚାରୁ ରୂପେ କରାଯିବ, ସେଥିପାଇଁ ବି ଆମେ ଦାବି ରଖିଛୁ। ଏଇଭଳି ଭାବରେ ଆମେ 10ଟି ଦାବି ଉପସ୍ଥାପନ କରିଛୁ।